ଇଣ୍ଟରନେଟ୍ରେ ବିବାହର ଅନେକ ଭିଡ଼ିଓ ଭାଇରାଲ ହୋଇଥାଏ। ଏଥିରୁ କିଛି ଭିଡ଼ିଓ ମଜାଦାର ମଧ୍ୟ ହୋଇଥାଏ। ହେଲେ ବର୍ତ୍ତମାନ ଟିକେ ନଜର ପକାନ୍ତୁ ଏଇ ଭିଡ଼ିଓ ଉପରେ। କନ୍ୟା ନିଜ ବିବାହରେ ଏତେ ମାତ୍ରାରେ ଖୁସି ବୋଲି ନଜର ଆସୁଛି ଯେ ମଣ୍ଡପରେ ସେ କେମିତି ହେଉଛି ଟିକେ ଦେଖନ୍ତୁ। ଖାଲି ଏତିକି ନୁହେଁ, ସେ ଖୁସିରେ ହାତ ଟେକି ମୁହଁର ପ୍ରତିକ୍ରିୟା କେମିତି ଦେଉଛି ଟିକେ ଦେଖନ୍ତୁ। ଏହାକୁ ବାଦ ଦେଲେ ସମସ୍ତଙ୍କ ସାମ୍ନାରେ ସେ ବରକୁ କିସ୍ ମଧ୍ୟ କରୁଛି। ଭିଡ଼ିଓରେ ଆପଣ ଦେଖିପାରୁଥିବେ କନ୍ୟା ନିଜ ବର ସହିତ ବିବାହ ପାଇଁ ବସିଛି। ଲାଗୁଛି କନ୍ୟା ପାଇଁ ବିବାହ ବୋଧହୁଏ ଏକ ବଡ଼ ସ୍ୱପ୍ନ ଥିଲା। ସେଥିପାଇଁ ତ ସେ ବିବାହ ବନ୍ଧନରେ ବାନ୍ଧିହେବା ମାତ୍ରେ ତାର ଖୁସି କହିଲେ ନ ସରେ। ବିବାହ କରାଉଥିବା ମୌଲବୀ ଯେତେବେଳେ ବରକୁ ପଚାରୁଛନ୍ତି କି କ'ଣ ତୁମକୁ ଏ ବିବାହ ମଞ୍ଜୁର, ଏହାପରେ ବର କହୁଛି ହଁ ବିବାହ ମଞ୍ଜୁର। ଆଉ ଏହା ଶୁଣିବା ପରେ ପୁରା ଖୁସିରେ ପାଗଳ ହୋଇଯାଉଛି କନ୍ୟା। ଖୁସି ଜାହିର କରିବା ପାଇଁ ସେ ଏମିତି ହେଉଛି। ସେହି ସମୟରେ ଏହାପରେ ସେ ଏହା ମଧ୍ୟ ଦେଖୁନି ଯେ ତାର ପଛପଟେ ସବୁ ସମ୍ପର୍କୀୟମାନେ ବସିଛନ୍ତି। ସେ ଟିକିଏ ଲାଜ ବି କରୁନି, ପରେ ପାଟିରେ ଆଙ୍ଗୁଳି ଦେଇ ସମସ୍ତଙ୍କୁ ଚୁପ୍ ହେବାକୁ କହୁଛି। ଲାଗୁଛି ନିଜ ଜାଗାରୁ ବୋଧହୁଏ ସେ ଉଠିଯିବ, ହେଲେ ସେମିତି କିଛି ହେଉନାହିଁ। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ଭିଡ଼ିଓ ଭାଇରାଲ ହେବା ସହିତ ୟୁଜର ଏହା ଉପରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ରୋମାଣ୍ଟିକ କ୍ୟୁଟ୍ ପ୍ରିନ୍ସ ନାମକ ଇନ୍ଷ୍ଟାଗ୍ରାମ ଆକାଉଣ୍ଟରୁ ଏହାକୁ ସେୟାର କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।